ଆସିଲା ବଡ଼ ଖବର। ଯାତ୍ରା ବିବାଦର ଆଉ ଏକ ନୂଆ ମୋଡ଼। ଏବେ ଆଉ ନାହିଁ ବିବାଦ, ସରିଗଲା ସବୁ କିଛି। ଏବେ କଳାକାର ଖୁସ, ଯାତ୍ରା ମାଲିକ ବି ଖୁସ। ହଁ ଦର୍ଶକ ବନ୍ଧୁ, ଯାତ୍ରା କଳାକାର ଆଉ ମାଲିକଙ୍କୁ ନେଇ ଢେର ସାରା ବିବାଦ ସାମ୍ନାକୁ ଆସିଥିଲା। ହେଲେ ସେସବୁ ଆଉ ଦେଖିବାକୁ ମିଳିବ ନାହିଁ। ଆପଣ ଜାଣିଥିବେ, ନରି ପଣ୍ଡା ଓ ନାଣ୍ଡୁ ବାବୁଙ୍କୁ ନେଇ ବିବାଦ ଲାଗିଥିଲା, ଯାହାକୁ ନେଇ ନରି ପଣ୍ଡାଙ୍କୁ ମାଲିକ ସଂଘ ବ୍ୟାନ୍ କରିଥିଲେ। ହେଲେ କଳାକାର ପ୍ରତାପ ନରି ପଣ୍ଡାଙ୍କ ସପକ୍ଷରେ ବାହାରି ମାଲିକମାନଙ୍କ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଥିଲେ। ତା ପରଠୁ ପୁଣି ଆରମ୍ଭ ହୋଇଥିଲା ଆଉ ଏକ ବିବାଦ। ସେଇ ବିବାଦରେ ପ୍ରତାପକୁ ମଧ୍ୟ ମାଲିକମାନେ ମିଶି ବ୍ୟାନ୍ କରିଥିଲେ। ପ୍ରତାପ ମଧ୍ୟ ଯାତ୍ରା କରିବେ ନାହିଁ ବୋଲି ମାଲିକମାନେ ନିଷ୍ପତ୍ତି ନେଇଥିଲେ। ହେଲେ ପ୍ରତାପ ଯାତ୍ରା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ୟାରି ମଝିରେ ଚାଲିଥିଲା ମେ ମେ ତୁ ତୁ। ପ୍ରତାପ ମାଲିକମାନଙ୍କୁ ନେଇ ଗୁମର ଖୋଲିଥିବା ବେଳେ ମାଲିକମାନେ ପ୍ରତାପକୁ ମଞ୍ଚ ଚଢ଼େଇ ଦେବେ ନାହିଁ ବୋଲି କହିଥିଲେ। ଆଉ ପ୍ରତାପ କହିଥିଲେ, "ମୁଁ କଣ ଖରାପ କଥା କହିଲି, ମତେ ବ୍ୟାନ୍ କରିଦେଲ? ମୁଁ ଦର୍ଶକଙ୍କ ସାମ୍ନାକୁ ଆସିବି, ଯାତ୍ରା କରିବି।" ହେଲେ ଆଜି ସବୁ କିଛି ସମାଧାନ ହୋଇଛି, ସବୁର ଅନ୍ତ ଘଟିଛି। ପୁଣି ଆଜି ମାଲିକ ସଂଘର ମିଟିଂରେ ପ୍ରତାପକୁ ଡକରା ଯାଇଥିଲା। ସବୁ କଥା ପରେ ଏବେ ପ୍ରତାପଙ୍କ ଠାରୁ ବ୍ୟାନ୍ ହଟା ଯାଇଛି। ସେ ପୁଣି ଏବେ ଯାତ୍ରା କରିବେ, ଦର୍ଶକଙ୍କ ସାମ୍ନାକୁ ଆସିବେ, ପୁଣି ହସେଇ ହସେଇ ବେଦମ କରିବେ। ଏକଥା ପ୍ରତାପ ତାଙ୍କ ମୁହଁରେ ନିଜେ ମାନିବା ସହ ମୁଁ ଭୁଲ କରିଥିଲି ବୋଲି ମଧ୍ୟ କହିଥିଲେ। ଆହୁରି ମଧ୍ୟ କହିଛନ୍ତି, ମୁଁ 2025-26 ବର୍ଷରେ ଯାତ୍ରା ବିଶ୍ୱ ଦରବାରରେ ରହି ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରିବି।